ନିର୍ମାଣଶ୍ରୀ ପ୍ରକଳ୍ପ ଆମକୁ ସଶକ୍ତ କରିଲା ଏବଂ ଆତ୍ମନିର୍ଭରଶୀଳ ହେବାକୁ ଶକ୍ତି ପ୍ରଦାନ କରିଲେ। ମହିଳାମାନଙ୍କ କଲ୍ୟାଣ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ସରକାରୀ ଯୋଜନାଗୁଡ଼ିକ ବିଷୟରେ ଆମମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆମକୁ ସାମାଜିକ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଏହା ପ୍ରେରଣା ଦେଇଥିଲା। ନିର୍ମାଣଶ୍ରୀ ଆମ ପାଇଁ ଯାହା ସବୁ କରିଛି ତାହା ପରିବାର ମଧ୍ୟ କରିନଥିଲେ, ତାହା ଆମକୁ ପ୍ରେରଣା ଦେଲା। ପୂର୍ବରୁ ଆମ ପରିବାରର ସମସ୍ତ ନିଷ୍ପତ୍ତି ମୋ ସ୍ୱାମୀ ନେଉଥିଲେ, କିନ୍ତୁ ବର୍ତ୍ତମାନ ମୁଁ ରୋଜଗାର କରୁଛି ଏବଂ ମୁଁ ନିଜେ ମୋ ନିଷ୍ପତ୍ତି ନେଉଛି। ମୁଁ ମୋ ଝିଅର ନାମ ଟ୍ୟୁସନରେ ଲେଖାଇଲି ଏବଂ ମୁଁ ହିଁ ତାର ଶିକ୍ଷାର ସମସ୍ତ ଖର୍ଚ୍ଚ ବହନ କରୁଛି। ଏହି ତାଲିମ ଆମକୁ ଗୌରବ ପ୍ରଦାନ କରିଛି। ଏହା ଧ୍ୟାନ ଦେବା ଜରୁରୀ ଯେ କାର୍ଯ୍ୟର ମାନରେ ଉନ୍ନତି ଆସିଛି ଏବଂ ବର୍ତ୍ତମାନ ସ୍ଥିତି ଭଲ ଅଛି। ଆମେ ଭଲ ମଜୁରୀ ଅର୍ଜନ କରୁଛୁ, ଆମ ସମ୍ପ୍ରଦାୟରେ ସ୍ୱୀକୃତି ଲାଭ କରୁଛୁ ଏବଂ ଘରର ପରିସ୍ଥିତି ମଧ୍ୟ ଭଲ ଭାବରେ ବଦଳି ଯାଇଛି। ଅତୀତର ଅବସ୍ଥା ଏବଂ ବର୍ତ୍ତମାନ ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଆମେ ଆର୍ପିଏଲ୍ ଆନୁକୂଲ୍ୟରେ 702 ମହିଳାଙ୍କୁ ତାଲିମ ଦେଇଥିଲୁ। ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ସମ୍ପର୍କରେ ତଥ୍ୟ ପ୍ରଦାନ କରି ଆମେ ସେମାନଙ୍କୁ ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ତାଲିମ ମଧ୍ୟ ଦେଉଛୁ। ମହାରାଷ୍ଟ୍ରରେ 25 ସାମାଜିକ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଆମେ ସେମାନଙ୍କୁ ଆବଶ୍ୟକ ଦକ୍ଷତା ପ୍ରଦାନ କରିଛୁ। ମହିଳା ଉଦ୍ୟୋଗୀମାନେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ଏବଂ ସେମାନଙ୍କର ଉତ୍ପାଦ ବିକ୍ରୟ କରିବା ପାଇଁ ଷ୍ଟଲ୍ ସ୍ଥାପନ କରିଥିଲେ। ସେମାନଙ୍କର କାର୍ଯ୍ୟ ପରିସର ବଢ଼ାଇବା ପାଇଁ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ସେମାନେ ସେମାନଙ୍କର ବ୍ୟବସାୟ ଉପଯୁକ୍ତ ବଜାର ପାଇପାରିଛନ୍ତି। ପ୍ରକଳ୍ପ ନିର୍ମାଣଶ୍ରୀ ନିର୍ମାଣ ଶିଳ୍ପ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଏକ ଅନ୍ତର୍ଭୁକ୍ତିକରଣ ଏବଂ ସଶକ୍ତିକରଣ ପାଇଁ ଅନୁକୂଳ ଏକ ଭବିଷ୍ୟତ ତିଆରି କରିବାର ପ୍ରତିବଦ୍ଧତାକୁ ସୂଚାଏ। ତୃଣମୂଳ ସ୍ତରରେ ଥିବା ମହିଳା ଏବଂ ୟୁରୋପିଆନ୍ ୟୁନିୟନ୍ର ଅକୁଣ୍ଠ ସମର୍ଥନ ପାଇଁ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ପୂର୍ବରୁ ଆମେ ପ୍ରତିଦିନ 150-200 ଟଙ୍କା ରୋଜଗାର କରୁଥିଲୁ। ଯଦି ଆମେ ଟିକିଏ ଅଧିକ କାମ କରୁ ଆମେ ଦିନକୁ 250 ଟଙ୍କା ପାଉ, କିନ୍ତୁ ସହମିସ୍ତ୍ରୀ ଭାବରେ କାମ କରିବା ପରେ ଆମେ ପ୍ରତିଦିନ 400 ଟଙ୍କା ରୋଜଗାର କରୁଛୁ। ପୂର୍ବରୁ ପାଉଥିବା ମଜୁରୀ ଆମ ପାଇଁ ଯଥେଷ୍ଟ ନଥିଲା, ଏବେ କିନ୍ତୁ ଆମ ଅବସ୍ଥା ସୁଧୁରି ଯାଇଛି। ଏହା ଏକ ସ୍ୱାଗତ ଯୋଗ୍ୟ ପରିବର୍ତ୍ତନ। ଏବେ ମୁଁ ଘରେ ଥିଲେ ମଧ୍ୟ ମୁଁ ଯାହା ଉପାର୍ଜନ କରୁଛି ସେଥିରେ ସନ୍ତୁଷ୍ଟ ଓ ବିଶ୍ରାମ ନେବା ପାଇଁ ସମୟ ପାଉଛି। ଏଭଳି ଏକ ତାଲିମ ପାଇବା ପରେ ପ୍ରମିଳା ଆର୍ପିଏଲ୍ ସାର୍ଟିଫିକେଟ୍ ହାସଲ କରିଥିଲା। ସେ ସାମାଜିକ ଉଦ୍ୟୋଗ ମାଧ୍ୟମରେ ତାର ଜୀବିକା ଅର୍ଜନ କରି ନିଜ ପାଇଁ ଗୋଟେ ଘରଟିଏ ତିଆରି କରିପାରିଥିଲା। ତାପରେ ଏବେ ଆମକୁ ମିଳିଲା ସରକାର ସହାୟତାରୁ ନିର୍ମାଣଶ୍ରୀ ଘର। ସେ ଘର ଲେବର କଲେ, ତାଙ୍କ ସାଥିରେ ବି ମୁଁ ମିଶିକିରି ବାଲି ସିମେଣ୍ଟ ଫେଣ୍ଟାଫୁଣ୍ଟି ତାଙ୍କ ସହିତ ମିଶିକିରି ମୁଁ ଘର କାମରେ ସହଯୋଗ କରିଛି। ଇଷ୍ଟେଟ୍ ଟ୍ରେନିଂ ସେଥିରେ ବି ଗଲୁ, ଶିଖିଲୁ। ଶିଖିଲା ପରେ ଖାତାପତ୍ର କେମିତି ହିସାବପତ୍ର କରାଯାଏ ସେଇଟା ଶିଖିଲୁ। ତାପରେ ସେଠୁ ଦୋକାନ ବି ଆମର ଗୋଟେ ଅଛି, ସେ ଦୋକାନରେ ସ୍ୱାମୀ ଦୋକାନରେ ବିକା କିଣା ସବୁ ସିଏ କରନ୍ତି। ତାପରେ ଧୀରେ ଧୀରେ ଦୋକାନକୁ ଗଲି, ଦୋକାନ ବିଷୟରେ ସବୁ ଜାଣିଲି। ଜାଣିଲା ପରେ ସେଠୁ ଦୋକାନକୁ ବିକ୍ରି କେମିତି ହେବ ଲୋକଙ୍କ ସ୍ୱାମୀ ସହିତ ସାହାଯ୍ୟ କଲି। ତାପରେ ଖାତାପତ୍ର ହିସାବପତ୍ର କଲି, ବ୍ୟାଙ୍କରେ କେମିତି ଲୋନ୍ ଫୋନ୍ ଅଣାଯାଏ ସେ ବିଷୟରେ ଯାଇକି ବୁଝିଲି। ଟଏଲେଟ୍ କ୍ଲିନର୍ ଟଏଲେଟ୍ କ୍ଲିନର୍ ସମସ୍ତଙ୍କ ଘରେ ବ୍ୟବହାର କରାଯାଏ, ତେଣୁ ଉତ୍ପାଦକୁ କିପରି ବିକ୍ରି କରାଯାଇପାରିବ ସେଥିପାଇଁ ତାଲିମ ନେଇ ମୁଁ ଛୋଟ ବ୍ୟବସାୟଟି ଆରମ୍ଭ କଲି। ତାପରେ ମୁଁ ତାକୁ ତିଆରି କରିଲି। ଦୁଇ ଜଣ ମହିଳା ମୋ ସହ କାମ କରୁଛନ୍ତି ଏବଂ ଏହା ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି। ତାକୁ ବିକ୍ରି କରି ରୋଜଗାର କରିବା ଶିଖିବା ସହିତ ଆମେ ଆମ ଗାଁର ବିଦ୍ୟାଳୟ, ଡାକ୍ତରଖାନା ଏବଂ ହୋଟେଲ ନିକଟରେ ଏହି ଉତ୍ପାଦଗୁଡ଼ିକୁ ବିକ୍ରି କରିବା ସହିତ ଏହାର ପ୍ରଚାର କରିବା ଶିଖିଲି। ଆଉ ଆମେ ଆତ୍ମନିର୍ଭରଶୀଳ ହୋଇପାରିବୁ, ସେ ଭଲ ମାନର ବାଲି ସିମେଣ୍ଟ କେମିତି ଚିହ୍ନିବୁ, ଇଟା ଯୋଡ଼େଇ କାମ, ଆମକୁ କନଷ୍ଟ୍ରକ୍ସନ୍ର କିଛି ଇନ୍ଷ୍ଟ୍ରୁମେଣ୍ଟ ବି ସେଥିରେ ଦିଆଯାଇଥିଲା, ତା'ର ୟୁଜ୍ କେମିତି କରାଯାଏ, ସେଫ୍ଟି ରୁଲ୍ ବିଷୟରେ ବି ବହୁତ କିଛି ଟ୍ରେନିଂରେ ଦିଆଯାଇଥିଲା, ଯେଉଁଟାକି ଆମେ ଜାଣିନଥିଲୁ। ଯେଉଁ କାମ ପୁରୁଷ କରିପାରିବେ ଆମେ ବି ସେଇ କାମ କରିପାରିବୁ, ଆମେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବୁ, ଆଉ ପୁଣି ଆମର ବି ରୋଜଗାରକ୍ଷମ ହୋଇପାରିବୁ, ଯାହାଦ୍ୱାରା କି ଆମେ କିଛି ରୋଜଗାର କଲା ଦ୍ୱାରା ଆମ ପିଲାମାନଙ୍କ ପାଇଁ, ଆମ ପାଇଁ, ଆମ ପରିବାର ପାଇଁ କିଛି ଉନ୍ନତି ହୋଇପାରିବ। ଆଗରୁ ଥିଲା ପୁରୁଷମାନେ ରୋଜଗାର କରୁଥିଲେ, ତାଙ୍କ ରୋଜଗାରକୁ ଆମେ ଅନେଇକି ବସିଥିଲୁ, ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଉଥିଲୁ, ଏବେ ତ ଏବେ ଆମେ କିନ୍ତୁ ସେଲ୍ଫ ଡିପେଣ୍ଡେଣ୍ଟ ହୋଇପାରିବୁ। ଆର୍ପିଏଲ୍ ମହିଳାମାନଙ୍କୁ ଆର୍ପିଏଲ୍ ମାଧ୍ୟମରେ ଦିଆଯାଇଥିବା ତାଲିମ ଯୋଗୁଁ ଘର ତିଆରି କାମ ପୂର୍ବ ଅପେକ୍ଷା ଶୀଘ୍ର ସରିଯାଇପାରୁଛି। ଏହି ପରିପ୍ରେକ୍ଷୀରେ ୱାଡ଼ୱାନୀ ତାଲୁକା ମରାଠାୱାଡ଼ା ଅଞ୍ଚଳର ଶ୍ରେଷ୍ଠ 10 ସ୍ଥାନ ମଧ୍ୟରେ ଗୋଟିଏ ମନରେଗା ଯୋଜନା ଅଧୀନରେ ହାତକୁ ନିଆଯାଇଥିବା କାର୍ଯ୍ୟଗୁଡ଼ିକର ସମାପ୍ତି ହାର ଅଧିକ ହୋଇପାରିଛି। ଏହାର କାରଣ ହେଲା ତାଲିମପ୍ରାପ୍ତ ଲୋକଙ୍କୁ ଦୂରକୁ ଯାଇ ଖୋଲିବାର ଆବଶ୍ୟକତା ପଡ଼ିଲା ନାହିଁ।
ଆମେ ଏହି ଲୋକମାନଙ୍କୁ ଏଠାରେ ହିଁ ପାଇଗଲୁ। सूचना प्रसारण और प्रचार कार्य सहित पथप्रांत नाटक सचेतन कार्यक्रम प्राचीर चित्र एवं वीडियो भली अनेक माध्यम निर्माणश्री प्रकल्प उपयोग करथिला। प्रोजेक्ट निर्माणश्री को आमे पांटि जोगाइबार सुजोग पाइछु। एहा आमर उत्तम सहभागिता ओ महिला मानंकर सशक्तिकरण प्रति आमर प्रतिबद्धता दर्शाए। लिंगगत समानता पाइ एक पदक्षेप भाबरे कल्पित एही प्रकल्प तृणमूल स्तररे महिला मानंक सहित सक्रिय सहभागिता माध्यमरे उल्लेखनीय अग्रगति करिछि। महिला मानंक औद्योगिक कौशल बढाइबा पाइ एही प्रकल्प स्वल्प मूल्यरे अनुकरणनीय नमूना जोगाइछि एवं अर्थनैतिक दृष्टिरु दुर्बल श्रेणीर लोक सबुज गृह संपर्कित सेवा जोगाई देछि। सरकारी एवं बेसरकारी संस्था माध्यमरे एही सेवा जोगाई देबार प्रक्रिया को आहुरी त्वरान्वित करिपारिछि। सरकारी सेवारु वंचित महिला मानंकु सशक्त करिबा पई तथा सेमानंकु एकजुट करि गोटिए लक्ष्य आडकु आगे जिबा पई निरंतर ओ अक्लांत उद्यम करिथिबारु आमे हैबिटेट फॉर ह्यूमैनिटी इंडिया पाखरे कृतज्ञ। एही महिला माने एक मर्यादा ओ विश्वास भरा जीवन बंचिबार सुजोग पाइछन्ती एवं नुआ करि हासिल करिथिबा स्वाधीनता हैबिटेट फॉर ह्यूमैनिटी इंडिया 3275 महिलाओं को प्रौद्योगिक उद्योगी कौशल विषय में तालीम दे अछि। 3007 महिला आरपीएल अनुकूल्य माध्यम रे तालीम पाइछन्ती। 2956 महिला भारत सरकार रो जातीय दक्षता विकास कॉर्पोरेशन थारु सर्टिफिकेट पाइछन्ती। 50 टी सामाजिक उद्योग मान महाराष्ट्र ओ ओडिसा रे आरंभ करा जाय छि। 2,00,000 रु अधिक महिला को विभिन्न प्रकार रा तालीम ओ विविध सरकारी योजना विषय रे अवगत करा जाय छि। निवास माध्यम रे सशक्तिकरण हेउछि आम लक्ष्य। एही महिला मानक आर्थिक क्षेत्र रे परिवर्तन निर्माणश्री प्रकल्प रा प्रभाव सेमानकर जीवन धारण रा मान रे उन्नति निर्माण शिल्प क्षेत्र रे सेमानकर सक्रिय योगदान एवं सेमानकर नूतन भाबे उपलब्ध आत्मसम्मान रु मिलितबा संतोष रु निर्माणश्री प्रकल्प रा सफलता जानिबे। एमाने सक्षम होअंतु एही एहार उद्देश्य।